Hello everyone, welcome to my mini vlog. ଆପଣମାନେ ଜାଣିଥିବେ ଯେ ମୟୂରଭଞ୍ଜର ମକର ହେଉଛି ସବୁଠୁ ବଡ଼ ପର୍ବ। ମେସ୍ 2 ଦିନ ପାଇଁ ଛୁଟି ଥିଲା। ମୁଁ ଯାଇଥିଲି ମାମୁଁ ଘରକୁ ବୁଲିବାକୁ ଆଉ ସେଠି ଯାଇଥିଲି ମକର ମେଳା। ମୟୂରଭଞ୍ଜର ଏକ ଟାଙ୍ଗରାଶୁଣି ପାହାଡ଼ ବୋଲି ଅଛି। ଆମେ ଯାଇଥିଲୁ ସେଠି ମକର ବୁଲିବା ପାଇଁ। ସେଠି ଏତେ ଭିଡ଼ ଦେଖି ଆଶ୍ଚର୍ଯ୍ୟ। ସତରେ ବହୁତ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି ସେଠି ବୁଲିବା ପାଇଁ। ତା ଆମେ ବି ଯାଇଥିଲୁ। ଆଉ ତାପରେ ମା ଟାଙ୍ଗରାଶୁଣୀଙ୍କ ଦର୍ଶନ ମିଳିଲା। ଟାଙ୍ଗରାଶୁଣୀଙ୍କୁ ପୂଜା କରିବା ପାଇଁ ସବୁ ଲୋକ ଭିଡ଼ ହୁଅନ୍ତି, କାରଣ ଏହି ମନ୍ଦିର ବର୍ଷରେ ମାତ୍ର ଥରେ ପୂଜା ହୁଏ। ଆମେ ବି ସେଇଠି ମାଆଙ୍କ ଜୁହାର ହେଇ ଚାଲି ଆସିଥିଲୁ ବୁଲିବା ପାଇଁ। ଆଉ ପାହାଡ଼ରେ ଠିଆ ହେଇ ଦେଖୁଥିଲୁ ପାହାଡ଼ର ତଳର ଦୃଶ୍ୟକୁ, କେତେ ସୁନ୍ଦର ହେଇଛି। ଆଉ ବମ୍ବେ ଲଡ଼ୁ ହେଉଛି ଗୋଟେ ମେଳାର ଇମୋସନ୍। ବମ୍ବେ ଲଡ଼ୁ ଥିଲା, ଆଉ କିଛି ଦରକାର ନାହିଁ। ଆଉ ତାପରେ ଆମେ ବୁଲି ବହୁତ ଥକି ଯାଇଥିଲୁ। ସେଠି ଆମେ ବସିଥିଲୁ, ପାହାଡ଼ରେ ବସି ବାଦାମ ଖାଇ ଗପସପ ହେଉଥିଲୁ ସାଙ୍ଗସାଥିମାନଙ୍କ ସହ। ଇଏ ମାଙ୍କଡ଼ ବାଦାମ ଛଡ଼େଇ ଖାଉଛି କେମିତି, ଡିଟୋ ମାଙ୍କଡ଼ ବି ଦେଖାଯାଉଛି। ଆଉ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।